ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ। ମଦନ ମୋହନ ଆଜ୍ଞାମାଳ ପାଇ ଖଟ ଉପରେ ବିଜେ କରିବେ। ଡଗର ପହଞ୍ଚି ମଦନ ମୋହନଙ୍କଠାରେ ରୁକ୍ମିଣୀଙ୍କ ବିବାହ ପ୍ରସ୍ତାବ ଜଣାଇବେ। ମଦନ ମୋହନ ମହାପ୍ରଭୁ ଏକ ସୁସଜ୍ଜିତ ରଥରେ ବିଜେ ହେବେ। ପଟୁଆରରେ ବିମାନ ବଡ଼ୁ ସେବକମାନେ ବଡ଼ଦେଉଳର ବେଢ଼ା ପରିକ୍ରମ କରିବେ। ଏହାପରେ ଯଥାବିଧି ଦେବନୀତି ସମ୍ପୂର୍ଣ୍ଣ ହେବ। ବିଜେ ପ୍ରତିମାଙ୍କ ପଞ୍ଚାମୃତ ସ୍ନାନବିଧି ପଢ଼ି ଫୁଲ ଚନ୍ଦନ ଲାଗିବେଶ ଅନୁଷ୍ଠିତ ହେବ। ଶୀତଳ ଭୋଗ ଅର୍ପଣ କରାଯିବ। ବନ୍ଦାପନା ନୀତି ବଢ଼ିଲେ ଦକ୍ଷିଣ ଘରକୁ ଠାକୁରେ ବିଜେ ହେବେ। ସେପଟେ ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁଯାୟୀ ପାଳନ କରାଯିବ। ଆସନ୍ତାକାଲି ବାହାଘର, ତେଣୁ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ସ୍ୱୟଂ ସଚ୍ଚିଦାନନ୍ଦମୟ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମଦନ ସୁନ୍ଦର ଆଜି ରାଜେନ୍ଦ୍ରାଭିଷେକରେ ଅଭିଷେକ ହେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରଥମ ଦ୍ୱାର ପିଟା ନୀତି ସମ୍ପନ୍ନ ପରେ ଶ୍ରୀମଙ୍ଗଳାଳତି ନିତ୍ୟ ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇ ଗୋପାଳବଲ୍ଲଭ ଭୋଗ, ସକାଳ ଧୂପ ପୂଜା, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ସମସ୍ତ ସନ୍ଧ୍ୟା ଧୂପ ପୂଜା ପରେ ମହାପ୍ରଭୁଙ୍କର ଆଜି ସ୍ୱୟଂ ମଦନ ମୋହନ ଆଜ୍ଞା ମାଳ ନେଇ ଜୟ ବି ଜୟ ଦ୍ୱାର ବିରାଜମାନ କରିଥିଲେ। ନିଶ୍ଚିତ ଭାବରେ ଆମେ ଲୋକ ଯେଉଁମାନେ ଆସୁଛନ୍ତି ଏଠିକି ସେମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସୁଛନ୍ତି, ତେଣୁ ସେମାନେ ଅନ୍ୟ କାହାକୁ ଦେଖିବାରେ ଆଗ୍ରହ ତାଙ୍କର ନଥାଏ। ତେଣୁ ଆମେ ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ଏବଂ ଦୈତାପତି ନିଯୋଗର କର୍ମକର୍ତ୍ତାମାନଙ୍କୁ ବିଶେଷ ଭାବରେ ଆମେ ଅନୁରୋଧ କରିଛୁ ଯେମିତି ମହାପ୍ରଭୁଙ୍କର ଦର୍ଶନରୁ ଲୋକମାନେ ବଞ୍ଚିତ ନ ହୁଅନ୍ତି ସେ ବିଷୟରେ ଧ୍ୟାନ ଦିଆଯିବ। ତାଛଡ଼ା ନୀତିକାନ୍ତିଗୁଡ଼ିକ ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ସାରିକି ରଥକୁ ବା ସ୍ନାନବେଦୀକୁ ମହାପ୍ରଭୁ ଯେମିତି ସମୟ ପୂର୍ବରୁ ବିଜେ କରିବେ, ଯଦ୍ୱାରା କି ଲୋକମାନେ ଅଧିକ ସମୟ ତାଙ୍କୁ ଦେଖିବାର ଦର୍ଶନ କରିବାର ସୁଯୋଗ ପାଇବେ, ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି, ସଚେତନ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ନାନ ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ ସେ ନେଇ ଆଜି ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ଦୈତାପତି ସେବକମାନେ ଉପସ୍ଥିତ ଥିଲେ। ଆସନ୍ତା 2 ତାରିଖରୁ ଦୈତାପତି ସେବାୟତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, ସେନାପଟା ଲାଗି, ପହଣ୍ଡି, ଅଣସର ସମୟରେ ଗୁପ୍ତନୀତି ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସମ୍ପାଦନ କରିବେ। ତେବେ ସ୍ନାନଯାତ୍ରା ଦିନ ଗଜାନନ ବେଶକୁ ଭକ୍ତମାନେ କିଭଳି ସ୍ପଷ୍ଟ ଦର୍ଶନ କରିବେ ଓ ହାତୀବେଶ ଓଲାଗି ବେଳେ କୌଣସି ବିଶୃଙ୍ଖଳା ନ ହେବ ସେ ନେଇ ଦୈତାପତି ସେବକମାନେ ଯତ୍ନବାନ ରହିବେ। ଅନ୍ୟପଟେ ଆଜି ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ତୃତୀୟ ହରିବୋଲ ପକାଇ ଭୋଇ ସେବକମାନେ 3 ରଥର 4 ନାହକା ଉଠାଇଥିବା ବେଳେ ଆଗକୁ ପର୍ଯ୍ୟାୟକ୍ରମେ କାମ ଜାରି ରହିବ ବୋଲି ରଥ ନିର୍ମାଣକାରୀ ସେବକମାନେ କହିଛନ୍ତି। ରଥଯାତ୍ରା, ସୁନାବେଶ ଓ ବାହୁଡ଼ା ଯାତ୍ରା କେମିତି ସୁନ୍ଦର ଭାବରେ କରାଯିବ ସେଥିପାଇଁ ଆଜି ଏ ବୈଠକ ହେଲା। ନିଶ୍ଚିନ୍ତ ଭାବରେ ଆମର ସମସ୍ତ କର୍ମକର୍ତ୍ତା ଭାଇମାନେ ଆସିଥିଲେ ଆଜି, ସମସ୍ତେ ଆଉ ଜିଲ୍ଲାପାଳ ମଧ୍ୟ ସବୁଥିରେ ଖୁସି ହେଲେ ଯେ ଗତ ବର୍ଷ ଯେଉଁ ପ୍ରକାରେ ନୀତି ବିଫୋର୍ ଟାଇମ୍ରେ କରାଯାଇଥିଲା ସେଥିପାଇଁ ଦୈତାପତି ନିଯୋଗକୁ ସମ୍ପୂର୍ଣ୍ଣ ଭାବରେ ସାଧୁବାଦ ଧନ୍ୟବାଦ ଦେଲେ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଯେ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ, କାରଣ ଯେଉଁ ସ୍ନାନ ପୂର୍ଣ୍ଣ ଆଗେ ଉପରକୁ ଲୋକ ଯାଉଥିଲେ ଯେଉଁ ଅସୁବିଧାରେ ଥିଲା, ଚଳିତ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ସମସ୍ତ ଭକ୍ତ ଚାରିପଟ ଯାକ ବୁଲିକି ଦର୍ଶନ କରିବେ, ସାରା ଦିନ ଦର୍ଶନ କରିବେ, ତାପରେ ଭୋଗ ସରିଲା ପରେ ଉପରକୁ ଯାଇକରି ମଧ୍ୟ ଠାକୁରଙ୍କୁ ଛୁଇଁବେନି କିନ୍ତୁ ଦର୍ଶନ କରିବାର ବ୍ୟବସ୍ଥା କରାହେଇଛି। ବଳଭଦ୍ରଙ୍କ ବାଡ଼ରେ ପ୍ରଥମେ ଅନୁକୂଳ ହୁଏ, ଅନୁକୂଳ ହେଇସାରିବା ପରେ ନନ୍ଦିଘୋଷ ରଥର, ତାପରେ ମା ସୁଭଦ୍ରାଙ୍କ ରଥରେ ଅନୁକୂଳ ହୁଏ, ତାପରେ 3 ରଥର ସମାନ 4 ନାହାକା ଉଠିଥାଏ। ମୁଁ ସପ୍ତସ୍ତରୀ ଭୋଇମାନଙ୍କୁ ନେଇକି 3 ରଥରେ କାର୍ଯ୍ୟ କରୁଛି, କିନ୍ତୁ ଯେତେବେଳେ ଆମର 5 ଦଣ୍ଡା ହେଉ କି 4 ନାହାକା ହେଉ କି 6 କାଟ ହେଉ, ସେତେବେଳେ ଆମ ପିଲାମାନଙ୍କ ଭିତରେ ନିଜ ଭିତରେ ତାଙ୍କର ଗୋଟେ ପ୍ରତିଯୋଗିତା ଥାଏ, ଆଉ ବହୁତ ଆନନ୍ଦର ସହ ସେମାନେ କାମ କରିଥାନ୍ତି ମହାପ୍ରଭୁଙ୍କ ସେବା, ଏବଂ 3 ରଥର ସମାନ ଭାବରେ ସମସ୍ତେ କାର୍ଯ୍ୟ କରିଥାନ୍ତି, ଏବଂ 3 ଯେଉଁଟାକି ଏଇଟା 3 ନମ୍ବର ହରିବୋଲ ଥାଏ 4 ନାହାକାରେ, ଏବଂ 4 ନାହାକା ଆମେ ଉଠେଇ ସାରି 3 ନମ୍ବର ହରିବୋଲ ବି ପକେଇ ସାରିଛୁ। ଆମର କାମର ସ୍ତର ଯାହା ପଛରେ ଯାହା ହେବା କଥା ସେହି ଅନୁସାରେ ଚାଲିଛି। ସ୍ନାନ ପୁଣ୍ୟ ଆଗେ ଦିନିକିଆ କାମ ହେଉଥିଲା ବୋଲି ସ୍ନାନ ପୁଣ୍ୟ ଦିନ ନାହାକା ଡେରା ହେଉଥିଲା,
ତା ପୂର୍ବରୁ ମଧ୍ୟ ଆମର କେତେ ବର୍ଷ ଡେରିଛୁ। ବର୍ତ୍ତମାନ ଏଇନେ ସ୍ନାନ ପୂର୍ଣ୍ଣିମା ଅଛି, ଆହୁରି 4 ତାରିଖରେ ହେଲେ, ଆଜି ହେଲା 30 ତାରିଖ, 31, 2, 3, 5 ଦିନ ଆହୁରି ଅଛି। ତା ପୂର୍ବରୁ ଆମର କାମ ଯେଉଁ ସ୍ତରରେ ଗତି କଲା ସେ ଅନୁସାରେ ଆମର ଆଜି ନାହାକା ଡେରିଗଲା। ନାହାକା ଡେରିଗଲେ ସେମିତି କୌଣସି ବିଧି ନାହିଁ ସ୍ନାନ ପୂର୍ଣ୍ଣିମା ଦିନ ଉଠିବ ବୋଲି। ଆମର କାମ ତାତା ପଛକୁ ଯାହା ଯାହା ପଛକୁ ଯେଉଁ କାମ ହେବା କଥା ସେହି କାମ ହେଲା ପରେ ନାହାକା ଡେରିବା କାମ ପଳେଇ ଆସିଲା ଏବଂ ନାହାକା ଆଜି ଡେରାଇଗଲା। ଆସନ୍ତାକାଲି ମହାପ୍ରଭୁ ଦେବୀ ରୁକ୍ମିଣୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବା ସହ ଆସନ୍ତା 4 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଆସନ୍ତା 20 ତାରିଖରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ବାହୁଡ଼ିବେ ମହାପ୍ରଭୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍କସ୍ ନ୍ୟୁଜ୍।